ଓଡ଼ିଶାରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଚିତ୍ର ବଦଳିବ। ତ ୱେଲକମ୍ ବ୍ୟାକ୍ ଟୁ ଶ୍ରୀରାମ କ୍ଲାସେସ। ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲ ଶ୍ରୀରାମ କ୍ଲାସେସକୁ। ତ ଦେଖନ୍ତୁ, ଓଡ଼ିଶାରେ ଶିକ୍ଷା ଆଉ ସ୍ୱାସ୍ଥ୍ୟର ଚିତ୍ର ବଦଳିବ। ତ କିଭଳି ବଦଳିବ ଓଡ଼ିଶାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଚିତ୍ର? ବିଶ୍ୱସ୍ତରୀୟ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଆଦର୍ଶ ବିଦ୍ୟାଳୟର ଭୂମିକା ରହିବ ଗୁରୁତ୍ୱପୂର୍ଣ୍ଣ। ସରକାରୀ ବିଦ୍ୟାଳୟ ମୁହାଁ ହେବେ ଘରୋଇ ଛାତ୍ରଛାତ୍ରୀ, ଅର୍ଥାତ୍ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ଅଛି ସେଠିକାର ଛାତ୍ରଛାତ୍ରୀମାନେ କେଉଁ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଇଣ୍ଟରେଷ୍ଟ ହେବେ? ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟରେ। ତ କେତେବେଳେ ହେବେ ଏବଂ କ'ଣ ପାଇଁ ହେବେ ତାହେଲେ ଦେଖିବା। ତା ସହିତ ଦିଲ୍ଲୀ ଢାଞ୍ଚାରେ ରାଜଧାନୀରେ ଚାଲିବ ବିଦ୍ୟାଳୟ। ତ କେବଳ ରାଜଧାନୀରେ ଚାଲିବ ନା ସାରା ଓଡ଼ିଶାରେ ମଧ୍ୟ ଚାଲିବ? ତ ଅଛି, କେବଳ ରାଜଧାନୀରେ ଚାଲିବ ଦିଲ୍ଲୀ ଢାଞ୍ଚାରେ ବିଦ୍ୟାଳୟ। ପିପିବି ମୋଡ଼କୁ ଯିବ କ୍ୟାପିଟାଲ ହାଇସ୍କୁଲ। ତ କ'ଣ ରହିଛି ଡିଟେଲ୍ସ ଦେଖନ୍ତୁ, କେଉଁଭଳି ଡେଭଲପମେଣ୍ଟ କରିବ, ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା କିଭଳି ହାତବାନ୍ଧାରେ ମିଳିବ ଏବଂ ଶିକ୍ଷା ସାର୍ବଜନୀନ ଗୁଣାତ୍ମକ ହୋଇପାରିବ ତାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟର ଯତ୍ନ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟା ଆମର ସ୍ମାର୍ଟ କାର୍ଡ଼ ଦିଆଯାଉଛି, ହେଲ୍ଥ କାର୍ଡ଼ ବା ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏହାର ସୁଦୂର ପ୍ରସାରେ ଗୁରୁତ୍ୱ ରହିଛି। ଏହି କାର୍ଡ଼ର କାର୍ଯ୍ୟାନ୍ୱୟନ ନେଇ ଯେଉଁ ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ସରଳ ହେବ। ସେହିଭଳି ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିବା ଗୋଟିଏ ବର୍ଷ ପ୍ରତିବର୍ଷ ଶ୍ରୀ ମହାପାତ୍ର ସମାଜକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, କ'ଣ କହିଛନ୍ତି, ସରକାରୀ ବ୍ୟବସ୍ଥାକୁ ଲୋକଙ୍କ ନିକଟତର କରାଇବାର ସମସ୍ତ ଭୂମିକା ରହିଛି। ଯେହେତୁ ସରକାର ଶ୍ରୀ ପାତ୍ରଙ୍କର କହିବା ଅନୁଯାୟୀ ରାଜ୍ୟ ସରକାର ଦୂରଦୃଷ୍ଟି ସମ୍ପନ୍ନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଘରୋଇ ବିଦ୍ୟାଳୟ ଭିତ୍ତିଭୂମି ଦୋହଲାଇ ସାରିଲାଣି। ବର୍ତ୍ତମାନ ସମୟରେ ଆଦର୍ଶ ବିଦ୍ୟାଳୟ ଘରୋଇ ବିଦ୍ୟାଳୟ ଗୁଡ଼ିକର ସ୍ଥିତିକୁ ଦୋହଲାଇ ସାରିଲାଣି। ଏ ନେଇ ଏକ ଉଚ୍ଚସ୍ତରୀୟ ବୈଠକରୁ ଜଣାଯାଇଛି ଯେ ଜିଲ୍ଲାସ୍ତରୀୟ ଅଭିଭାବକ ଓ ବିଦ୍ୟାର୍ଥୀମାନେ ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେଉଛନ୍ତି। ଏମିତି ଘରୋଇ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଆସି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ପର୍ଯ୍ୟାୟକ୍ରମେ 7,000 ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ଆଉ 11,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯେତେବେଳେ ଏହି ରୂପାନ୍ତରଣ ହୋଇଯିବ ରାଜ୍ୟ ସରକାରଙ୍କ ପକ୍ଷରୁ, ତ ଘରୋଇ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆଦର୍ଶ ବିଦ୍ୟାଳୟ ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବେ। ଯାହାଫଳରେ କ'ଣ ହେବ, କରୋନା ଯୋଗୁଁ ଯେଉଁ ସଞ୍ଚାର ଜରିଆରେ ପାଠପଢ଼ା ହେଉଛି, ହେଲେ କରୋନା କମିବା ପରେ ଏସବୁ ବିଦ୍ୟାଳୟ ଭିତ୍ତିଭୂମିକୁ ଦେଖି ଛାତ୍ରଛାତ୍ରୀ ଆଗ୍ରହ ବୃଦ୍ଧି ପାଇବ। ଅର୍ଥାତ୍ ବିଦ୍ୟାଳୟର ରୂପରେଖ ସବୁ ବଦଳା ଯାଉଛି। ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଗତ ବର୍ଷ କେବଳ ରାଜଧାନୀରେ ପ୍ରାୟ 4,500 ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ଛାଡ଼ି ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ସେହିପରି ରାଜଧାନୀରେ ଘରୋଇ ବିଦ୍ୟାଳୟର ଚାହିଦା ଟିକେ ଅଧିକ ରହିଛି। ଏହାକୁ ହ୍ରାସ କରିବା ପାଇଁ ସରକାର ଦିଲ୍ଲୀ ଢାଞ୍ଚାରେ କେତେକ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତାହେଲେ ସମସ୍ତ ବିଦ୍ୟାଳୟ ଦିଲ୍ଲୀ ଢାଞ୍ଚାରେ ବଦଳିବ ନାହିଁ, କେବଳ କିଛି ବିଦ୍ୟାଳୟକୁ ଦିଲ୍ଲୀ ଢାଞ୍ଚାରେ ବଦଳାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଭଳି ପ୍ରଥମ ପର୍ଯ୍ୟାୟରେ କେତେକ ବୃହତ୍ ଶିକ୍ଷାନୁଷ୍ଠାନ ସରକାରୀ ଘରୋଇ ସହଭାଗିତା, କେତେକ ବୃହତ୍ ଶିକ୍ଷାନୁଷ୍ଠାନ ଯେଉଁଟା ସରକାରୀ ଆଉ ଘରୋଇ ସହଭାଗିତାରେ ମୋଡ଼ରେ ରୂପାନ୍ତରିତ କରାଯିବ। ସେଥିରେ ରହିଛି ରାଜଧାନୀର କ୍ୟାପିଟାଲ ହାଇସ୍କୁଲ। କରୋନା ସମୟରେ ରାଜସ୍ୱ ବଢ଼ିଛି। ବିଗତ ବର୍ଷଗୁଡ଼ିକ 8,000-10,000 ଟଙ୍କା ଖଣି କ୍ଷେତ୍ରରୁ ମିଳିଥିବା ବେଳେ ଏହାର ପରିମାଣ 40,000 କୋଟି ଟଙ୍କାକୁ ଛୁଇଁବ ବୋଲି ଲକ୍ଷ୍ୟ କରାଯାଇଛି। ତେଣୁ ଆଗାମୀ ସମୟରେ ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ କେଉଁଭଳି ପରିବର୍ତ୍ତନ କରାଯିବ ସେ ନେଇ ଚାଲିଛି ଓଡ଼ିଶା ସରକାରଙ୍କର ତଦାରଖ, ଯାହାଫଳରେ କି ବଦଳିବ କିଭଳି ଓଡ଼ିଶାର ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଚିତ୍ର।